ସୁପ୍ରଭାତମ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସଂସ୍କୃତ ବହିର ଏକାଦଶ ପାଠକୁ ଅଧ୍ୟୟନ କରିବା। ଦେଖିବା, ଏକାଦଶ ପାଠରେ ଲେଖା ହେଇଛି, ପାଠରେ ଲେଖା ହେଇଛି, ଅହଂ ପ୍ରଦୀପ। ଅହଂ ପ୍ରଦୀପ ମାନେ ମୁଁ ପ୍ରଦୀପ ଅଟେ। ଅହଂ ମାନେ ମୁଁ, ପ୍ରଦୀପ ମାନେ ପ୍ରଦୀପ ଜଣେ ବାଳକର ନାଁ। ତାପରେ ଦେଖ, ଭବତୀ କା। ଭବତୀ କା ମାନେ ଆପଣ କିଏ ବା ତୁମେ କିଏ? ଭବତୀ ମାନେ ଆପଣ ବା ତୁମେ, କା ମାନେ କିଏ। ଭବତୀ ଝିଅ ପିଲା କ୍ଷେତ୍ରରେ, ଭଉଣୀଙ୍କ କ୍ଷେତ୍ରରେ ଭବତୀ ବ୍ୟବହାର ହୁଏ ଆଉ ପୁଅ ପିଲା କ୍ଷେତ୍ରରେ ଭବାନ ବ୍ୟବହାର ହୁଏ। ସେଇଭଳିଆ କା ଝିଅ ପିଲା କ୍ଷେତ୍ରରେ ବ୍ୟବହାର ହୁଏ। ତେଣୁ ଭବତୀ କା ମାନେ ଆପଣ କିଏ? ଅହଂ ମମତା, ମୁଁ ମମତା। ଅହଂ ମାନେ ମୁଁ, ମମତା ମାନେ ମମତା। ତେଣୁ ଏଠାରେ ଦେଖିବା ପିଲାମାନେ ଯେ ଏଇ ଚିତ୍ରରେ ଜଣେ ବାଳକ କହୁଛି ନିଜକୁ ଯେ ଅହଂ ପ୍ରଦୀପ, ମାନେ ମୁଁ ପ୍ରଦୀପ। ତାପରେ ସେ ଆଉ ଜଣେ ଭଉଣୀକୁ ପଚାରୁଛି କ'ଣ ନା, ଭବତୀ କା, ତୁମେ କିଏ ବା ଆପଣ କିଏ? ସେ ଭଉଣୀ ଜଣକୁ କ'ଣ କହୁଛି ନା, ଅହଂ ମମତା, ମୁଁ ମମତା। ଅହଂ ମାନେ ମୁଁ, ମମତା ମାନେ ହେଉଛି ଜଣେ ଭଉଣୀର ନାଁ। ତେଣୁ ସେ କ'ଣ କହୁଛି ନା, ଅହଂ ମମତା। ପିଲାମାନେ, ଏଗୁଡ଼ିକୁ ଏପରି ପଢ଼ିବ। ଏଥିରୁ ମୁଁ ଘର ପାଠ ଦେଲି। ରହିଲି, ଧନ୍ୟବାଦ।